ସତରେ କଣ ଭୂତ ଘରକୁ ଆସନ୍ତି? ମନଟା ଟିକେ ଡର ଡର ଲାଗୁଛି। ବାବା, ଭୂତ ମାନେ କଣ ବରା, ପିଆଜି, ମିଠା ଖାଆନ୍ତି? କାହିଁକି ପଚାରୁଛୁ? ପଡୋଶୀ କକା କହିଥିଲେ ମାର୍କେଟରୁ ଘୋଷ୍ଟ ପାଇଁ ଜଳଖିଆ ଆଣିବାକୁ। କାକା କହୁଛନ୍ତି ଭୂତ ଲାଗି ଜଳଖିଆ ଆସିବ, ଆଉ ମୁଁ ସେଥିରୁ ଟିକେ ଚାଖି ଦେଉଛି। ମୋ ପାଇଁ ଜଳଖିଆ ପଠେଇଛନ୍ତି ସତରେ ନା କଣ? ହଉ ଚାଲ, ମୁଁ ଯାଉଛି ଖାଇବାକୁ। ଆରେ କୁଳମଣି, ତୁମ ସୋନୁ ମୋ ଗେଷ୍ଟ ପାଇଁ ଆଣିଥିବା ସ୍ନାକ୍ସର ଆଧା ଖାଇ ଦେଇଛି। ହାଇରେ ବଦମାସ, କାହିଁକି କଲୁ? ବାବା, ମୁଁ ଭାବିଥିଲି ଗେଷ୍ଟ ମାନେ ଗୋଷ୍ଟ। ଭୂତ ତ ଖାଏନି, ମୁଁ ଖାଇଦେଲେ ପାପ କଣ? ମୁଁ ଭୂତକୁ ବଞ୍ଚେଇଲି ବାବା। ଆଜିଠୁ ଗେଷ୍ଟ ଆସିଲେ ସୋନୁକୁ ଦୂରେ ରଖିବି। ଆରେ ସାଙ୍ଗମାନେ, ମୋର ଟିକେ ଭୁଲ ହେଇଗଲା। ମୁଁ ଗେଷ୍ଟକୁ ଗୋଷ୍ଟ ଭୂତ ଭାବି ଡରି ଯାଉଥିଲି। ମତେ ତ ଜଳଖିଆ ଦେବେନି, ମୁଁ କାହିଁକି ବସିବି? ମୁଁ ଯାଉଛି।